ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏଇ ସେସନରେ ଜାଣିବା ରେଡିକାଲ, ଆମର ଯେଉଁ ଫିଜିକାଲ କେମିଷ୍ଟ୍ରିରେ ଯେଉଁ ଅଛି ଆୟନ ରେଡିକାଲ ଉପରେ ଆମେ ଜାଣିବା, ଡିଫାଇନ୍ଡ ରେଡିକାଲ ଜାଣିବା ହେଲା, ଆଉ ଆମର ରେଡିକାଲ୍ସର ଆମର ଯେଉଁ ଅଛି ଟାଇପ୍ସ ଅଫ୍ ରେଡିକାଲ ତା ଉପରେ ମଧ୍ୟ ଜାଣିବା, ଆଉ କ୍ଲାସିଫିକେସନ୍ସ ଅଫ୍ ରେଡିକାଲ ଉପରେ ମଧ୍ୟ ଜାଣିବା। ଆଉ ଆମର ଅଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲର ଯେଉଁ ଟେବୁଲ ଅଛି, ଡାଇଭାଲେଣ୍ଟ, ଟ୍ରାଇଭାଲେଣ୍ଟ, ଟେଟ୍ରାଭାଲେଣ୍ଟ, ପେଣ୍ଟାଭାଲେଣ୍ଟ ଜାଣିବା। ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ ଯେଉଁ ଅଛି ସେ ବିଷୟରେ ମଧ୍ୟ, ତା'ର ହେଲା ଡାଇଭାଲେଣ୍ଟ, ଟେଟ୍ରାଭାଲେଣ୍ଟ, ପେଣ୍ଟାଭାଲେଣ୍ଟ ଜାଣିବା। ଯେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓ ଉପରେ ଟିକେ ଡିସ୍କସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ବ୍ୟାଲେନ୍ସ, ବ୍ୟାଲେନ୍ସର ଓଲ୍ଡ କନସେପ୍ଟ, ତା'ର ମଡ଼ର୍ଣ୍ଣ କନସେପ୍ଟ, ଆଉ କାହିଁକି ଓଲ୍ଡ କନସେପ୍ଟରୁ ମଡ଼ର୍ଣ୍ଣ କନସେପ୍ଟ ଆମେ ୟୁଜ୍ କଲେ ସେ ବିଷୟରେ ଜାଣିଥିଲେ, ଆଉ ଆମେ ଭେରିଏବଲ୍ ବାଲାନ୍ସ ଉପରେ ଜାଣିଥିଲେ। ଏଇ ଭିଡ଼ିଓରେ ଆମେ ଜାଣିବା ରେଡିକାଲ ଆୟନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତେବେ ତଳେ ଲିଙ୍କ୍ ଅଛି, ତାର ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଆପଣ ପୂର୍ବ ଭିଡ଼ିଓଟି ଦେଖିପାରିବେ ଯାହାକି ଭ୍ୟାଲେନ୍ସ ଉପରେ ଆଧାରିତ। ଏବେ ଏଇ ଭିଡ଼ିଓରେ ଆମେ ଜାଣିବା ରେଡିକାଲ ଆୟନ। ଓକେ, ଏଇଠି ପ୍ରଥମେ ଆମେ ଜାଣିବା ରେଡିକାଲ ମାନେ କ'ଣ, ମାନେ ହ୍ୱାଟ୍ ଇଜ୍ ରେଡିକାଲ ଅର୍ ଆୟନ୍, ଆଉ ଡିଫାଇନ୍ ରେଡିକାଲ। ହେଲେ ଗୋଟେ ରେଡିକାଲ ମାନେ ଗୋଟେ ଏ ରେଡିକାଲ ଫାର୍ଷ୍ଟ ହେଉଛି, ଏ ରେଡିକାଲ ମେ ବି ଡିଫାଇନ୍ଡ ଏଜ୍ ଏନ୍ ଆଟମ୍ ଅର୍ ଗ୍ରୁପ୍ ଅଫ୍ ଆଟମ୍ସ ହେଭିଂ ପଜିଟିଭ ଅର୍ ନେଗେଟିଭ ଚାର୍ଜ ଇନ୍ ବିହେଭ୍ ଏଜ୍ ଏ ସିଙ୍ଗଲ ୟୁନିଟ୍ ଇନ୍ କେମିକାଲ ଚେଞ୍ଜେସ୍। ମାନେ କ'ଣ, ମାନେ ହେଉଛି ଗୋଟିଏ ରେଡିକାଲ ଯିଏ ଆଟମ୍ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ସ ହେଲା, ଯେଉଁଠାରେ ଯାହାର କି ପଜିଟିଭ ଆଉ ନେଗେଟିଭ ଚାର୍ଜେସ୍ ଥିବ ହେଲା, ପଜିଟିଭ ଚାର୍ଜ ଥିବ କିମ୍ବା ନେଗେଟିଭ, ପଜିଟିଭ ଥିବାରେ ନେଗେଟିଭ ମଧ୍ୟ ଚାର୍ଜ ଥିବ, କିନ୍ତୁ ସିଙ୍ଗଲ ୟୁନିଟ୍, ଗୋଟେ ସିଙ୍ଗଲ ୟୁନିଟ୍ ଥିବ ବିହେଭ୍ କରୁଥିବ କେମିକାଲ ଚେଞ୍ଜେସ୍ରେ, ଯେ କେମିକାଲ ଚେଞ୍ଜେସ୍ ହେବ ସେ କେମିକାଲ ଚେଞ୍ଜେସ୍ ଆମେ ଏମିତି କହିପାରିବା ଗୋଟେ ଆଟମ୍ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ସ ଯାହାର କି ପଜିଟିଭ, ସେ ତାର ସେ ଆଟମ୍ ମାନଙ୍କର ପଜିଟିଭ କିମ୍ବା ନେଗେଟିଭ ଚାର୍ଜେସ୍ ଥିବ, କିନ୍ତୁ କେମିକାଲ ଚେଞ୍ଜେସ୍ ହେଲା ସମୟରେ ସେ ଗୋଟେ ସିଙ୍ଗଲ ୟୁନିଟ୍ ବିହେଭ୍ କରିଥାଏ, ତାକୁ ସେ ହେଉଛି ରେଡିକାଲ। ଆଉ ରେଡିକାଲ ଦ୍ୱାରା ହିଁ ଭାରିଆଣ୍ଟ ନିର୍ଦ୍ଧାରିତ ହେଉଛି, ମାନେ ଧରା ପଡ଼ିଯାଏ ହେଲା। ଏଠି ମାନେ ବୁଝା କ୍ଲିଅରଲି ପୁରା ବୁଝାପଡ଼ିଲ ମାନେ ରେଡିକାଲ କ'ଣ, ରେଡିକାଲ ମାନେ ଗୋଟେ ଆଟମ୍ କିମ୍ବା ଗ୍ରୁପ୍ ଅଫ୍ ଆଟମ୍ସରେ ଯାହାର କି ପଜିଟିଭ ଆଉ ନେଗେଟିଭ ଚାର୍ଜ ଥିବ, ପଜିଟିଭ ଥିବ ନେଗେଟିଭ ଥିବ, ପଜିଟିଭ ଥିଲେ ପଜିଟିଭ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ନେଗେଟିଭ ଥିଲେ ତାହେଲେ ଇଲେକ୍ଟ୍ରୋ ନେଗେଟିଭ। ତାପରେ ନେକ୍ସଟ ଆମେ ଜାଣିବା ସେ ବିଷୟରେ ହେଲା। ତାପରେ ସେଟା କିନ୍ତୁ କେମିକାଲ ଚେଞ୍ଜେସ୍ରେ ସେଟା ସିଙ୍ଗଲ ୟୁନିଟ୍ ବିହେଭ୍ କରୁଥିବ। ନେକ୍ସଟ ଏବେ ଆମେ ଜାଣିବା ଯେ ରେଡିକାଲ୍ସ ଡିପେଣ୍ଡ ଅପନ୍ ଅନ୍ ନେଚର, ମାନେ ଯେ କେତେ ଟାଇପ୍ ଅଛି ରେଡିକାଲ ଯାହାକି ନେଚର ହେଲା, ତାର ନେଚର ଅନୁସାରେ ରେଡିକାଲ କେତେ କେତେ ଟାଇପ୍ସର ହେଲା, ଟାଇପ୍ସ ଅଫ୍ ରେଡିକାଲ ଡିପେଣ୍ଡିଂ ଅପନ୍ ଦ ନେଚର। ନେଚର ଅନୁସାରେ ଆମର ଦୁଇଟା ରେଡିକାଲ, ଗୋଟେ ହେଉଛି ଇଲେକ୍ଟ୍ରୋ ପଜିଟିଭ ଆଉ ଗୋଟେ ହେଉଛି ଇଲେକ୍ଟ୍ରୋ ନେଗେଟିଭ ହେଲା। ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ହେଉଛି ସେଟା ହେଉଛି ଆମର ବେସିକ ରେଡିକାଲ କାଟାୟନ, ଆଉ ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ ହେଉଛି ସେଟା ଏସିଡ୍ ରେଡିକାଲ ଆଉ ଆନାୟନ ହେଲା। ତେବେ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ହେଉଛି ଯେଉଁ ରେଡିକାଲର ପଜିଟିଭ ଚାର୍ଜ ଥିବ ସେଟା ହେଉଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ଆଉ ସେଟାକୁ ଆମେ ତାକୁ ଆମେ କ'ଣ କହିବା, ସେ ରେଡିକାଲ ସେଟା କାଟାନ୍ କହିପାରିବା, ଆଉ ବେସିକ ରେଡିକାଲ ମଧ୍ୟ କହିପାରିବା ହେଲା। ଯେମିତି ଏକ୍ଜାମ୍ପଲ୍ ହେଉଛି କେର ପାୱାର କେ କେ ପ୍ଲସ୍, ଏଜିର ପ୍ଲସ୍, ପିଭି ଟୁ ପ୍ଲସ୍, ପିଭିର ପାୱାର ଟୁ ତାର ପ୍ଲସ୍ ହେଲା, ଏଇଟା ହେଉଛି ଆମର ଡାଇଭାଲେଣ୍ଟ। ସେ ବିଷୟରେ ଆମେ ନେକ୍ସଟ ଜାଣି ହେଲା। ହେଲେ ଏଇଟା ହେଉଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ମାନେ ଯେଉଁ ରେଡିକାଲର ପଜିଟିଭ ଚାର୍ଜେସ୍ ଥିବ ସେଟା ହେଉଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ଆଉ ଯେଉଁ ରେଡିକାଲର ନେଗେଟିଭ ଚାର୍ଜେସ୍ ଥିବ ସେଟା ହେଉଛି ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ, ତାକୁ ଆନାୟନ ଆନାୟନ ଏସିଡ୍ ରେଡିକାଲ ହେଲା, ଏସିଡ୍ ରେଡିକାଲ ଆନାୟନ ମଧ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି ସିଏଲ୍ ମାଇନସ୍ ପାୱାର ମାଇନସ୍ ହେଲା, ତାର ୱାନ୍ ରହିବ ହେଲା। ଆଉ ଆମର ହେଉଛି SO4 ଟୁ ପାୱାର ଟୁ ମାଇନସ୍, ତାପରେ PO4 ପାୱାର ଥ୍ରୀ ମାଇନସ୍ ହେଲା, ଏବେ ଡାଇଭାଲେଣ୍ଟ ଟ୍ରାଭାଲେଣ୍ଟ ଆୟରେ ଯାଉଛି ହେଲା। ହେଲେ ଡାଇଭାଲେଣ୍ଟ ଟ୍ରାଭାଲେଣ୍ଟ ନୁହେଁ ଏବେ ଜାଣିବା ହେଲା। ଏତିକି ଆମର ହେଲା ଟାଇପ୍ସ ଅଫ୍ ରେଡିକାଲ, ଆଉ ଟିକେ କହିଦେଉଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ। ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ହେଉଛି ବେସିକ ରେଡିକାଲ, ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ ହେଉଛି ଏସିଡ୍ ରେଡିକାଲ, ଏବଂ କାଟନ୍ କହୁଛି ଏକ ଆନାୟନ କହୁଛି।
ତାପରେ ଆମେ ଜାଣେ କ୍ଲାସିଫିକେସନ୍ସ ଅଫ୍ ରେଡିକାଲ୍, ରେଡିକାଲ୍ କେତେବେଳେ କ୍ଲାସିଫାଏଡ୍ କରାଯାଇଛି, କ'ଣ କ'ଣ ରେଡିକାଲ୍ କ୍ଲାସିଫାଏଡ୍ କରେ, ସିମ୍ପଲ୍ ରେଡିକାଲ୍ ଆଉ କମ୍ପାଉଣ୍ଡ ରେଡିକାଲ୍ରେ, ସିମ୍ପଲ୍ ରେଡିକାଲ୍ ଆଉ କମ୍ପାଉଣ୍ଡ ରେଡିକାଲ୍ କ'ଣ? ପ୍ରଥମେ ଜାଣେ ସିମ୍ପଲ୍ ରେଡିକାଲ୍, ସିମ୍ପଲ୍ ରେଡିକାଲ୍ରେ ମାନେ କ'ଣ ହେଉଛି, ଯେଉଁ ରେଡିକାଲ୍ ରେ ୱାନ୍ ଅର୍ ମୋର୍ ଆଟମ୍ସ ସେମ୍ ଏଲିମେଣ୍ଟରେ ଥିବ, ଗୋଟେ ସେମ୍ ଏଲିମେଣ୍ଟରେ କଣ୍ଟେନ୍ ହେଇଥିବ, ୱାନ୍ ଅର୍ ମୋର୍ ଆଟମ୍ କଣ୍ଟେନ୍ ହେଇଥିବ, ସେଟା ହେଉଛି ଯେମିତିକି ସିଲଭର୍ ଆୟନ୍ ହେଇଗଲା Ag+, ସଲଫାଇଡ୍ ହେଇଗଲା H^2-, ଅକ୍ସାଇଡ୍ରେ ହେଲା O^2-, ପେରକ୍ସାଇଡ୍ରେ ହେଲା O^2-, ହେଲା ଏଠି ହେଉଛି ସିମ୍ପଲ୍ ରେଡିକାଲ୍। ତାପରେ ଏବେ ଜାଣିବା କମ୍ପାଉଣ୍ଡ ରେଡିକାଲ୍ କ'ଣ, କମ୍ପାଉଣ୍ଡ ରେଡିକାଲ୍ ହେଉଛି ଯେଉଁ ରେଡିକାଲ୍ରେ ଟୁ ଅର୍ ମୋର୍ ଆଟମ୍ସ କିନ୍ତୁ ଡିଫରେଣ୍ଟ ଏଲିମେଣ୍ଟ, ଏଲିମେଣ୍ଟ ଡିଫରେଣ୍ଟ ଥିବ କିନ୍ତୁ ଟୁ ରୁ ଆଉ ମୋର୍ ଆଟମ୍ କିନ୍ତୁ ସିଙ୍ଗଲ୍ ୟୁନିଟ୍ ବିହେଭ୍ କରୁଥିବ, ତାର ଫର୍ମେସନ୍ ହେଇରି ସିଙ୍ଗଲ୍ ୟୁନିଟ୍ ମାନେ ଦୁଇରୁ ଅଧିକ ଆଟମ୍ ଥିବ ଆଉ ସେଟା ଡିଫରେଣ୍ଟ ଏଲିମେଣ୍ଟରେ ଥିବ। ଏଇଟା ଯେମିତି ଦେଖିଥିଲେ ଆମର ତ ସିମ୍ପଲ୍ ରେଡିକାଲ୍ରେ ସେମ୍ ଏଲିମେଣ୍ଟ ମାନେ ଅକ୍ସିଜେନ୍ ମାନେ ଅକ୍ସିଜେନ୍ ଆକା, ସଲଫର ସଲଫର ମାନେ ସଲଫର ଆକା, ଆମର ଆର୍ଜେଣ୍ଟିୟମ୍ ମାନେ ଆର୍ଜେଣ୍ଟିୟମ୍ ପୁରା ହେଲା। କିନ୍ତୁ କମ୍ପାଉଣ୍ଡ ରେଡିକାଲ୍ରେ ଟୁ ଅର୍ ମୋର୍ ଆଟମ୍ସ ଯେମିତି ସଲଫେଟ୍ ଯେଉଁଟାକି ଅକ୍ସିଜେନ୍ ଅଛି ସଲଫର ଅଛି ହେଲା H^4-2-, ତାପରେ ନାଇଟ୍ରେଟ୍ ହେଲା NO3-3-, ଆଉ ଫସ୍ଫେଟ୍। କ୍ଲିଅରଲି ମାନେ ବୁଝାପଡ଼ିଲା ଯେ କମ୍ପାଉଣ୍ଡ ରେଡିକାଲ୍ ମାନେ ଭିନ୍ନ ଭିନ୍ନ ଆଟମ୍ ଥିବେ, ଏଲିମେଣ୍ଟ ଥିବେ, କିନ୍ତୁ ଆଟମ୍ ଟୁ ଅରୁ ମୋର ଆଟମ୍। ଆଉ ସିମ୍ପଲ୍ ରେଡିକାଲ୍ ହେଉଛି ମାନେ କ'ଣ ଯେ ସିମ୍ପଲ୍ ରେଡିକାଲ୍ରେ ଆମର ଏଲିମେଣ୍ଟ ସେମ୍ ସେମ୍ ଥିବ, ମାନେ ଗୋଟେ ଟାଇପ୍ର ହିଁ ଏଲିମେଣ୍ଟ ଥିବ ହେଲା, ଆଉ ଗୋଟେ ଏଲିମେଣ୍ଟ ଥିବ ତାର, କିନ୍ତୁ ତାର ଆଟମ୍ ୱାନ୍ ଅର୍ ମୋର୍ ହେଇପାରିବ। କିନ୍ତୁ କମ୍ପାଉଣ୍ଡ ରେଡିକାଲ୍ ଟୁ ଅର୍ ମୋର୍ ଆଟମ୍ ହେବ ଆଉ ସେଟା ଗୋଟେ ସିଙ୍ଗଲ୍ ୟୁନିଟ୍ ବିହେଭ୍ କରୁଥିବ, କିନ୍ତୁ ଏଲିମେଣ୍ଟ ସେଟା ଡିଫରେଣ୍ଟ ଏଲିମେଣ୍ଟ ଥିବ, ମାନେ ଦୁଇ ତିନିଟା ଏଲିମେଣ୍ଟ ନେଇ ଗୋଟେ ଫର୍ମେସନ୍ ଗୋଟେ ଥିବ ହେଲା, ମାନେ ଗୋଟେ କମ୍ପାଉଣ୍ଡ ହେଇଥିବ ହେଲା। ତାପରେ ଏବେ ଜାଣେ ଭ୍ୟାଲେନ୍ସି, ଆ ପୂର୍ବରୁ ଆମେ ଯେଉଁ ଏପିସୋଡ଼ରେ ଆମେ ଜାଣିଥିଲେ ଭ୍ୟାଲେନ୍ସି ଜାଣିଥିଲେ, ଭ୍ୟାଲେନ୍ସି ଆମର ଜାଣିଥିଲେ ଭେରିଏବଲ୍ ଭ୍ୟାଲେନ୍ସି ଜାଣିଥିଲେ, ତାପରେ ଆମେ ଭ୍ୟାଲେନ୍ସି କେମିତି ଜାଣିବା ସେ ଜାଣିଥିଲେ, କିନ୍ତୁ ଭ୍ୟାଲେନ୍ସିର ଆମେ କିଛି ଜାଣିପାରୁ। ଭ୍ୟାଲେନ୍ସି ମାନେ କ'ଣ, ଭ୍ୟାଲେନ୍ସି ମାନେ ହେଉଛି ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଦ ଚାର୍ଜ ଅନ୍ ଏ ରେଡିକାଲ୍ ଇଜ୍ କଲ୍ ଭ୍ୟାଲେନ୍ସି। ଭ୍ୟାଲେନ୍ସି ହେଉଛି ଯେ ରେଡିକାଲ୍ରେ ଯେତେ ମାଗ୍ନେଟିକ୍ ମାନେ ଯେତେ ପାୱାର ଅଛି ହେଲା, ସେ ତାର ସେ ଚାର୍ଜର ସେ ଚାର୍ଜ ରେଡିକାଲ୍ ମାନେ ସବୁ ଚାର୍ଜ ଅଛି, ମାନେ ଯେ ଯେଉଁ ଏଲିମେଣ୍ଟର ଯେତେ ଚାର୍ଜ ସେଟା, ଯେ ନେଗେଟିଭ ଚାର୍ଜ ହେଲେ ସେଟା ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ୍, ପଜିଟିଭ ଚାର୍ଜ ହେଲେ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ୍। କ୍ଲିଅର ହେଲା? ତାପରେ ଆମେ ଜାଣିବା ମୋନୋଭାଲେଣ୍ଟ ରେଡିକାଲ୍ ମାନେ କ'ଣ। ମୋନୋଭାଲେଣ୍ଟ ରେଡିକାଲ୍ ହେଉଛି ଗୋଟେ ରେଡିକାଲ୍ ଯେଉଁ ରେଡିକାଲ୍ରେ ୟୁନିଟ୍ ଚାର୍ଜ ଥିବ, ପଜିଟିଭ ଥିବ କି ନେଗେଟିଭ ଥାଉ ହେଲା, କିନ୍ତୁ ଗୋଟେ ୟୁନିଟ୍ ହିଁ ଚାର୍ଜ ଥିବ, ମାନେ ଗୋଟେ ଚାର୍ଜ ତାର ପାୱାର ୱାନ୍ ଆକା ଥିବ ତାର ଚାର୍ଜ ହେଲା, ହେଲେ ସେଟା ହେଉଛି ଆମର ମୋନୋଭାଲେଣ୍ଟ ରେଡିକାଲ୍। ଯେମିତି ହେଲା K+ ହେଲା, ଆର ୱାନ୍ ଅଛି Cl+ ହେଲା, NO3+ ହେଲା, ଓକେ। ସେମିତି ଡାଇଭାଲେଣ୍ଟ ରେଡିକାଲ୍, ଡାଇଭାଲେଣ୍ଟ ରେଡିକାଲ୍ ମାନେ କ'ଣ, ଡାଇଭାଲେଣ୍ଟ ରେଡିକାଲ୍ ହେଉଛି ଯେଉଁ ଗୋଟେ ଡାଇଭାଲେଣ୍ଟ ରେଡିକାଲ୍ ଯେଉଁଠାରେ କି ଟୁ ୟୁନିଟ୍ ଚାର୍ଜ ଥିବ ହେଲା, ଯେଉଁ ରେଡିକାଲ୍ରେ ଟୁ ୟୁନିଟ୍ ଚାର୍ଜ ଥିବ ସେଟାକୁ ଡାଇଭାଲେଣ୍ଟ କୁହାଯାଉଛି। ସେମିତି ହେଲା Cu2+, Cu^2+ ହେଲା, SO4-2-, ହେଲା ମାନେ ପାୱାରଟା ଟୁ ଥିଲେ ଡାଇଭାଲେଣ୍ଟ, ପାୱାରଟା ଏକ ଥିଲେ ମୋନୋଭାଲେଣ୍ଟ, ଆଉ ଟ୍ରାଇଭାଲେଣ୍ଟ ହେଉଛି ଭ୍ୟାଲେନ୍ସି, ଟ୍ରାଇଭାଲେଣ୍ଟ ମାନେ ଭ୍ୟାଲେନ୍ସି ଥ୍ରୀ ଇଏ ଥିବ ହେଲା, ଟ୍ରାଇଭାଲେଣ୍ଟ ହେଲା ଆମର ତାର କ'ଣ ଯେ ଥିବ ପାୱାର ଥ୍ରୀ ଥିବ, ଟ୍ରାଭାଲେଣ୍ଟ ପାୱାର ଫୋର୍ ଥିବ, ପେଣ୍ଟାଭାଲେଣ୍ଟ ପାୱାର ଫାଇଭ୍ ଥିବ, ଭ୍ୟାଲେନ୍ସି ଫାଇଭ୍ ଫୋର୍ ହେଲା, ମାନେ ପାୱାର ଅନୁସାରେ ଭ୍ୟାଲେନ୍ସିକୁ ନିର୍ଭରଶୀଳ ଅଟେ, ଓକେ ଠିକ୍ ଅଛି। ତାପରେ ଏବେ ନେକ୍ସଟ ଆମେ ଜାଣିବା ଯେ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ, ଇଲେକ୍ଟ୍ରୋ ପଜିଟିଭ ରେଡିକାଲ୍ର ଆମେ କେତେ ଜାଣିବା, ପ୍ରଥମେ ମୋନୋଭାଲେଣ୍ଟ, ମୋନୋଭାଲେଣ୍ଟରେ ମାନେ ଗୋଟେ ରେଡିକାଲ୍ ଯେଉଁ ରେଡିକାଲ୍ରେ ପଜିଟିଭ ଚାର୍ଜ ଥିବ, ଗୋଟେ ହିଁ ପଜିଟିଭ ଏ ୟୁନିଟ୍ ଅଫ୍ ପଜିଟିଭ ଚାର୍ଜ ମାନେ ଗୋଟେ ହିଁ ପଜିଟିଭ ଚାର୍ଜ ଥିବ ସେଟା ହେଉଛି ମୋନୋଭାଲେଣ୍ଟ ରେଡିକାଲ୍। ଗୋଟେ ଏକ୍ସାମ୍ପଲ୍ ଦେଉଛି ଏରା ରେଡିକାଲ୍ ହେଲା, ଏରା ରେଡିକାଲ୍ ଆଉ ସିମ୍ବଲ୍ ହେଲା ହାଇଡ୍ରୋଜେନ୍ରେ ଯେଉଁ H+, ସିଲଭରର Ag+, ସୋଡ଼ିୟମ୍ରେ Na+, ପୋଟାସିୟମ୍ର K+, କୁପ୍ରସ ଏମିତି ବିଭିନ୍ନ ପ୍ରକାର ଅଛି, ମାନେ ଗୋଟେ ହିଁ ପଜିଟିଭ ଚାର୍ଜ ଥିବ ହେଲେ ସେଟା ମୋନୋଭାଲେଣ୍ଟ ରେଡିକାଲ୍, ଇଲେକ୍ଟ୍ରୋ ପଜିଟିଭ ରେଡିକାଲ୍ର ମୋନୋଭାଲେଣ୍ଟ, ଇଲେକ୍ଟ୍ରୋ ପଜିଟିଭ ରେଡିକାଲ୍ ହେଲା। ଆଉ ଏବେ ଏଇଟା ହେଉଛି ଡାଇଭାଲେଣ୍ଟ ରେଡିକାଲ୍, ଯାହାର କି ଟୁ ୟୁନିଟ୍ ଅଫ୍ ପଜିଟିଭ ଚାର୍ଜ ଥିବ ହେଲା, ଇଲେକ୍ଟ୍ରୋ ପଜିଟିଭ୍ର ଡାଇଭାଲେଣ୍ଟ ରେଡିକାଲ୍ରେ ଟୁ ୟୁନିଟ୍ ଅଫ୍ ଇଲେକ୍ଟ୍ରୋ ପଜିଟିଭ ଚାର୍ଜ ଅଛି ହେଲା। ଯେନ୍ ଆମର ହେଇଗଲା ବେରିୟମ୍ Ba2, Be^2, ବେରିଲିୟମ୍ Be^2 2+ ପାୱାର ନାହିଁ, କାଡ଼ିମିୟମ୍ Cd, Cd'ର ପାୱାର 2+,
ତାପରେ କ୍ୟାଲସିୟମ ସେମିତି ବିଭିନ୍ନ ପ୍ରକାର ଅଛି ସିଏର ପାୱାର ଟୁ ପ୍ଲସ ମାନେ ଯୋଉଟାର ପାୱାର ଟୁ ଅଛି ସେଇଟା ହେଉଛି ଟୁ ହେଉଛି ପଜିଟିଭ ଥିବ ଟୁ ପ୍ଲସ ଥିବ ସେଇଟା ହେଉଛି ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ଆଉ ସେଇଟା ଆମର ଡାଇଭାଲେଣ୍ଟ ରେଡିକାଲର ଅଣ୍ଡରରେ ଆସିବ ଆଉ ଟ୍ରାଇଭାଲେଣ୍ଟ ସେଇଠି ଟ୍ରାଇଭାଲେଣ୍ଟ ହେଉଛି ଥ୍ରୀ ୟୁନିଟ୍ ଅଫ୍ ପଜିଟିଭ ଚାର୍ଜ ମାନେ ପଜିଟିଭ ଚାର୍ଜ ଥିବ କାରଣ ଆମେ ଇଲେକ୍ଟ୍ରୋ ପଜିଟିଭ ଚାର୍ଜ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ଆମେ ଦେଖୁଛୁ ତେବେ ଇଲେକ୍ଟ୍ରୋ ପଜିଟିଭ ମାନେ ତିନିଟା ଥିବ ସେମିତି ଆଲୁମିନିୟମର ଏଲ୍ ଥ୍ରୀ ପ୍ଲସ ଏଲ୍ ର ପାୱାର ଥ୍ରୀ ପ୍ଲସ ଆର୍ସେନିୟସର ଏଏସ୍ର ପାୱାର ଥ୍ରୀ ପ୍ଲସ ବିସ୍ମଟର ବିଆଇର ପାୱାର ଥ୍ରୀ ପ୍ଲସ ଫେରିକର ଏଫ୍ଇର ପାୱାର ଥ୍ରୀ ପ୍ଲସ ମାନେ ଯାହା ଯେଉଁ ରେଡିକାଲର ପାୱାର ଥ୍ରୀ ଥିବ ତାକୁ ଟ୍ରାଭେଲାଣ୍ଟ ଆଉ ସେଟା ଯଦି ପଜିଟିଭ ପାୱାର ଥିବ ଟ୍ରାଭେଲାଣ୍ଟ ପଜିଟିଭ ରେଡିକାଲ ଓକେ ଆଉ ଟେଟ୍ରାଭେଲାଣ୍ଟ ହେଉଛି ସେମିତି ଆମର ଫୋର ୟୁନିଟ୍ ଅଫ୍ ପଜିଟିଭ ଚାର୍ଜ ଥିବ ତାକୁ ଟେଟ୍ରାଭେଲାଣ୍ଟ କୁହାଯାଉଛି ଯେମିତି କାର୍ବନର ସି ଫୋର ସିଲିକନର ଏସ୍ଆଇ ପାୱାର ଫୋର ପ୍ଲସ ସିନ୍ ଆମର ପେଣ୍ଟ୍ରାଭେଲାଣ୍ଟ ପେଣ୍ଟ୍ରାଭେଲାଣ୍ଟ ଆମର ଇଲେକ୍ଟ୍ରୋ ପଜିଟିଭ ରେଡିକାଲ କେବଳ ଦୁଇଟା ଅଛି ଯେଉଁଟା କି ଆର୍ସେନିକ ଆଉ ଆଣ୍ଟିବଡି ଆର୍ସେନିକରେ ଏସ୍ ଫାଇଭ ପ୍ଲସ ଆଉ ଆଣ୍ଟିବଡିରେ ଏସ୍ ବି ଫାଇଭ ପ୍ଲସ ପାୱାର ହେଲା ପାୱାର ଫାଇଭ ର କେବଳ ଇଲେକ୍ଟ୍ରୋ ପଜିଟିଭ ରେଡିକାଲର କେବଳ ପାଞ୍ଚଟା ଯେଉଁ ମାନେ ପାଞ୍ଚଟା ପାୱାର ଆମର ଅଛି ଯେଉଁଟାକି ପେଣ୍ଟାଭାଲେଣ୍ଟ ଅଛି ସେଟା ହେଉଛି ଆର୍ସେନିକ ଆଉ ଆଣ୍ଟିମନି ଏଇଟା ଟିକେ ମନେ ରଖିବାର ଅଛି ଏବେ ଆଣିଲେ ଇଲେକ୍ଟ୍ରୋ ପଜିଟିଭ ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ୍ସ ହେଲା ଲିଷ୍ଟ ଅଫ୍ ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ ମାନେ ଇଲେକ୍ଟ୍ରୋ ନେଗେଟିଭ ଲିଷ୍ଟ ଟିକେ ମାନେ ଏକ୍ଜାମ୍ପଲ୍ ଟିକେ ଜାଣେ ଏଠି ପାଞ୍ଚଟା ଏକ୍ଜାମ୍ପଲ୍ ଦେଇଦେଇଛି ସେଟା ଆମର ହେଲା ଆର ମନୋଭାଲେଣ୍ଟ ମନୋଭାଲେଣ୍ଟ ମାନେ ଗୋଟେ ନେଗେଟିଭ ଚାର୍ଜ ଥିଲେ ମନୋଭାଲେଣ୍ଟ ହେଇଯିବ ହେଲା ତାକୁ ଏସିଡେଟ୍ ଏସିଡେଟ୍ର ସି ଏଚ୍ ଥ୍ରୀ ସିଓ ତାପରେ ବ୍ରୋମାଇଡ୍ର ବି ଆର୍ ସବୁ ନେଗେଟିଭ ଚାର୍ଜ ବି ଆର୍ ମାଇନସ୍ ହାଇଡ୍ରାଇଡ୍ର ଏଚ୍ ମାଇନସ୍ ଆୟୋଡାଇଡ୍ର ଆଇନସ୍ ନାଇଟ୍ରାଇଡ୍ର ଏନ୍ଓ ଥ୍ରୀ ମାଇନସ୍ ସେମିତି ଡାଇଭାଲେଣ୍ଟର ମାନେ ଦୁଇଟା ନେଗେଟିଭ ଚାର୍ଜ ଟୁ ୟୁନିଟ୍ ଅଫ୍ ନେଗେଟିଭ ଚାର୍ଜ ଯେମିତି କାର୍ବୋନେଟ୍ର ସିଓ ଥ୍ରୀ ପାୱାର ଟୁ ମାଇନସ୍ କ୍ରୋମେଟ୍ର ସିଆର୍ଓ ଫୋର୍ ପାୱାର ଟୁ ମାଇନସ୍ ମୋଲିବ୍ଡେନର ଏମ୍ଓ ଓ ଫୋର୍ ପାୱାର ଟୁ ମାଇନସ୍ ହେଇଦେବ ଏଠି ଦେଖ ମୋଲିବ୍ଡେନ ଅଛି ଏମ୍ଓ ହେଉଛି ମୋଲିବ୍ଡେନକୁ ଆଉ ଓଟା ହେଉଛି ଅକ୍ସିଜେନ୍ ଏହା ହେଉଛି ଆମର କମ୍ପାଉଣ୍ଡ ଆମର କମ୍ପାଉଣ୍ଡ ରେଡିକାଲ ଅଣ୍ଡରରେ ଯାଉଛି ଏଇଟା ହେଉଛି ସିମ୍ପଲ ରେଡିକାଲ ଯେଉଁଟାକି ସଲଫାଇଡ୍ ଆଉ ଏଇଟା ଡେଭଲେଣ୍ଟରେ ଯାଉଛି ନେଗେଟିଭର ତାପରେ ଟ୍ରାଭେଲାଣ୍ଟ ହେଉଛି ଟ୍ରାଭେଲାଣ୍ଟ ରେଡିକାଲ ମାନେ ଯେଉଁଟାକି ଥ୍ରୀ ୟୁନିଟ୍ ଅଫ୍ ନେଗେଟିଭ ଚାର୍ଜେସ୍ ଥିବ ତାକୁ ଟ୍ରାଭେଲାଣ୍ଟ କହିଛି ଏକ୍ଜାମ୍ପଲ୍ ଗୋଟେ ହେଇଯାଇଛି ତିନିଟା ସରି ଚାରିଟା ଆଲୁମିନିୟମର ଏଲ୍ ଓ ଥ୍ରୀ ଥ୍ରୀ ମାଇନସ୍ ବୋରେଟ୍ର ବିଓ ବିଓ ଥ୍ରୀ ଥ୍ରୀ ମାଇନସ୍ ନାଇଟ୍ରାଇଡ୍ର ଏନ୍ ଏନ୍ର ପାୱାର ଏନ୍ର ପାୱାର ଥ୍ରୀ ମାଇନସ୍ ଫସ୍ଫାଇଡ୍ ଫସାଇଡ୍ର ଫସ୍ଫାଇଡ୍ର ପିର ପାୱାର ଥ୍ରୀ ମାଇନସ୍ ଟେଟ୍ରାଭାଲାଣ୍ଟ ସେମିତି ଆମର ଥିବ ଚାରିଟା ୟୁନିଟ୍ ଅଫ୍ ନେଗେଟିଭ ଚାର୍ଜ ଥିଲେ ସେଟା ଟେଟ୍ରାଭାଲାଣ୍ଟ ସେମିତି କାର୍ବାଇଡ୍ ପାଇରୋଫସ୍ଫେଟ୍ ଫେରୋସିଆନାଇଡ୍ ଓକେ ଏଇଠୁ ସରିଗଲା ଆଜିର ଭିଡ଼ିଓଟି ଆଜିର ଆମେ ଭିଡ଼ିଓରେ କ'ଣ କ'ଣ ଜାଣିଲେ ଫାର୍ଷ୍ଟ ଟିକେ ସମରି ଗୋଟେ ହଁ ଫାର୍ଷ୍ଟ ଆମେ ଯଦି ଡିଫରେଣ୍ଟ ଅଫ୍ ରେଡିକାଲ ରେଡିକାଲ ମାନେ କ'ଣ ରେଡିକାଲ ମାନେ ଗୋଟେ ଆଟମ୍ କିମ୍ବା କୋଭାଲେଣ୍ଟ ଆଟମ୍ ଥିବ ସେଟା କି ପଜିଟିଭ ଆଉ ନେଗେଟିଭ ଚାର୍ଜ ଥିବ କିନ୍ତୁ ବିହେଭ୍ ସିଙ୍ଗଲ ୟୁନିଟ୍ ଅଫ୍ କେମିକାଲ ଚେଞ୍ଜେସରେ ଗୋଟେ ସିଙ୍ଗଲ ୟୁନିଟ୍ କରୁଥିବ ସେଟା ହେଉଛି ଆମର ରେଡିକାଲର ଡେଫିନେସନ୍ ଆଉ ଆମର ଟାଇପ୍ସ ଅଫ୍ ରେଡିକାଲ ଆମର ଦୁଇଟା ଅଛି ଗୋଟେ ରେଡିକାଲ ହେଉଛି ଆମର ଇଲେକ୍ଟ୍ରୋ ପଜିଟିଭ ଇଲେକ୍ଟ୍ରୋ ନେଗେଟିଭ ରେଡିକାଲ ତାପରେ ଆମର କ୍ଲାସିଫିକେସନ୍ ହେଉଛି ସିମ୍ପଲ ରେଡିକାଲ କମ୍ପାଉଣ୍ଡ ରେଡିକାଲ ସିମ୍ପଲ ରେଡିକାଲରେ ଗୋଟେ ୱାନ୍ ଟାଇପ୍ ଅଫ୍ ସେମ୍ ଏଲିମେଣ୍ଟ ଥିବ କିନ୍ତୁ ଏଲିମେଣ୍ଟ ଚେଞ୍ଜେସ୍ ଥିବ କମ୍ପାଉଣ୍ଡ ରେଡିକାଲରେ ଟୁ ଅର୍ ମୋର ଆଟମ୍ ଥିବ ଆଉ ସେଟା ୱାନ୍ ଅର୍ ମୋର ଆଟମ୍ ଥିବ ଆଉ ଇଲେକ୍ଟ୍ରୋ ପଜିଟିଭ ରେଡିକାଲ ମୋନୋଭାଲେଣ୍ଟ ସେଟା ଆମର ଗୋଟେ ୟୁନିଟ୍ ଡାଇଭାଲେଣ୍ଟ ଦୁଇଟା ୟୁନିଟ୍ ଚାର୍ଜ ଟ୍ରାଭାଲାଣ୍ଟ ତାପରେ ଟେଟ୍ରାଭାଲାଣ୍ଟ ତାପରେ ପେଣ୍ଟାଭାଲାଣ୍ଟ ତାପରେ ହେକ୍ସାଭାଲାଣ୍ଟ ଇନ୍ ଆସିବ ହେଲା ତ ଆମର ଟେଟ୍ରାଭାଲାଣ୍ଟ ପ୍ରଜନ ଅଛି ହେଲା ନେଗେଟିଭ ରେଡିକାଲ ଗୋଟେ ସେମିତି ଓକେ ଥ୍ୟାଙ୍କ ୟୁ ଯଦି ଆପଣ ଚ୍ୟାନେଲରୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ଫର୍ମୁଲା ଅଫ୍ ସିଗ୍ନିଫିକେନ୍ସ ଅଫ୍ ଫର୍ମୁଲା ଓ ହାଉ ଟୁ ରାଇଟ୍ ଫର୍ମୁଲା ଯଦି ଆପଣ ସେଇ ନେକ୍ସଟ ଭିଡ଼ିଓଟି ଜାଣିବାକୁ ଚାହୁଁଛନ୍ତି ମିଳିବା ଆପଣଙ୍କ ପାଖରୁ ଆସିବାକୁ ଚାହୁଁଛନ୍ତି ଆପଣ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଥ୍ୟାଙ୍କ ୟୁ ଧନ୍ୟବାଦ।